नमस्कार, मुँ विजयलक्ष्मी आपणक प्रिय आईना कार्यक्रम को स्वागत जनाउछि। प्रसिद्ध साहिजात अवसर में दोलमंडप साहि पक्ष लंकापड़ी अनुष्ठित साहिरु हनुमान बाहरी लंकापड़ी नीति संपन्न करिसंती। हनुमान लंकापुर को जाई सीता ठाब करने पर लंकार केतक अंचल पोड़ी फेरी लंकापोड़ी हनुमान बोली कहुए। सीता ठाब करने निम्ते श्रीराम सुग्रीव एवं जांबवान विचार विमर्श करते। जांबवान समय श्रीराम को अंजना पुत्र हनुमान पराक्रम संपर्क प्रकाश कर देवी सीता खबर आनीपारे श्री हनुमान आड़ श्रीराम चाहती। हनुमान शरणागत हो श्रीराम को कहती, हे प्रभु मो शरीर आठ आंगुल लांगुल बार आंगुल मोर हाथ दुईटी छोट मु किपर विशाल सगर को पारि हेबी। यही समय श्रीराम उत्तर दे श्री हनुमान पराक्रम संपर्क चेताई दे कहती, हे पवन नंदन बर्तमान तुम्हें रुद्र अवतार तुम निम्ते किसी भी असाध्य नुहे। चेतना हनुमान लंकारे किपर विनाश करने को हेब से नहीं श्रीराम आज्ञा लोड़े। एमती कथा वस्तु को नहीं लंका पड़ी देखा मिलता। हनुमान राम लक्ष्मण सीता प्रभृति बाहर श्रीमंदिर संध्याधूप पर दक्षिण घर पूजा सर आज्ञामाण पाई राम और लक्ष्मण विग्रह जगन्नाथ बल्लभ मठ को जाते। सेठे समस्त नीति अनुष्ठित होता। निश्चय प्रेम प्रतीति ते विनय करे सम्मान तेहि के कारज सकल शुभ सिद्ध करे हनुमान। जय हनुमंत संत हितकारी सुनि लीजय प्रभु विनय हमारी। जन के काज विलंब न कीजय आतुर दौरी महासुख दीजय। जैसे कूदि सिंधु के पारा सुरसा बदन। कोरोना संक्रमण आशंका बढ़िबा सह पुरी सदर मुख्य चिकित्सालय सुरक्षा को बढ़ाई दिया जाइछि। बड़ डाक्तरखाना रो मुख्य फाटक को बंद कर दिया जाइछि। सीडीएमओ को ऑफिस रास्ता दे एबे रोगी माने प्रवेश करछन्दी। डाक्तरखाना को अनावश्यक प्रवेश उपरे रोक लागिछि। प्रवेश फाटक रे 9 जन सुरक्षा कर्मी को नियोजित करा जाइछि। रातिकालीन सुरक्षा को आहुरी कड़ाकड़ी करा जाइछि। घरोई जानवाहन को डाक्तरखाना परिसर को छोड़ा जाउ नहीं। कोरोना चिकित्सा केन्द्र को निरंतर विशोधन करा जाउछि। जिला मुख्य डाक्तरखाना रे कोरोना वार्ड को आहुरी कड़ा सुरक्षा बलय मध्ये रखा जाइछि। साधारण रोगी को संपर्कियों को डाक्तरखाना रे रोगी चेक इन तालिका विभाग वार्ड डाक्तरों को नाम आदि तलाशी करा जाउछि। केते समय डाक्तरखाना रे रहिबे एवं काहा को देखा करिबे से सूचना को सुरक्षा कर्मी जांच करछन्दी। डाक्तरखाना रे रोगी संपर्कियों को गहळी जमाइबा डाक्तरखाना ओपीडी सामने अस्थायी प्रतीक्षा केन्द्र खोला जाइछि। डाक्तरखाना भितर सामाजिक दूरता रक्षा करबा पई एभली पदक्षेप निया जाइछि। डाक्तरखाना रे जरूरी सेवा पई मध्य स्वतंत्र जोगाजोग व्यवस्था करा जाइछि।
ନାଁ କ'ଣ? ଚନ୍ଦନ ନାୟକ। ସିକ୍ୟୁରିଟି ଛିଡ଼ା ହେଇଛ କ'ଣ? କେଉଁ କେଉଁ ବାଲାଙ୍କୁ ଛାଡ଼ୁଛୁ ଭିତରକୁ, କେଉଁ କେଉଁ ବାଲା ଛାଡ଼ୁନୁ? ଆଜ୍ଞା, ଆମକୁ ଏହାକୁ ସୁରକ୍ଷା ଦେବା ପାଇଁ ଏଠି ଆମକୁ ନିୟୋଜିତ କରିଛନ୍ତି ଆମ ସୁପରଭାଇଜର। ତା'ପରେ ଏଠି ପେସେଣ୍ଟ ଯିଏ ସିରିୟସ୍ ଅଛନ୍ତି ତାଙ୍କ ଗାଡ଼ି ଏଣ୍ଟ୍ରି କରାଯାଉଛି। ଯାହାର ଆଇ କାର୍ଡ଼ ସବୁ ଅଛି ଆମର ଅଫିସ୍ ଷ୍ଟାଫ୍ଙ୍କର ଆଇ କାର୍ଡ଼, ଆଉ ଏଡିଏମ୍ ସାର୍ ପାସ୍ ବି ଦେଇଛନ୍ତି ସମସ୍ତଙ୍କୁ। ଏ କରୋନା ଯୋଗୁଁ ପାସ୍ ବି ସମସ୍ତଙ୍କୁ ମିଳିଛି। ପାସ୍ ଦେଖାଇକି ଯିଏ ଯାଉଛନ୍ତି ଏଣ୍ଟ୍ରି କରିଛନ୍ତି ଗେଟ୍ରେ। ତା'ପରେ ଯେଉଁ ଏମର୍ଜେନ୍ସି କେସ୍ ଆସିବ ତାଙ୍କ ମାନଙ୍କୁ କ'ଣ କେମିତି? ଏମର୍ଜେନ୍ସି ତ ସିରିୟସ୍ ପେସେଣ୍ଟ ଆମର ଆମ୍ବୁଲାନ୍ସ ଯେତେବେଳେ ଆସିବ ସେମାନେ ଯିବେ। ଡେଲିଭରି ଡେଲିଭରି ବି ଗାଡ଼ି ବି ଛଡ଼ା ହେଉଛି, ଅଟୋ ଯେଉଁ ବସିକି ଆସୁଛନ୍ତି ତାଙ୍କୁ ବି ଛଡ଼ାଯାଉଛି। ତା'ପରେ ଅଟୋବାଲାଙ୍କୁ ବି ଟାଇମ୍ ଦିଆହେଉଛି ପେସେଣ୍ଟ ଓଲେ ହେଇକି ଗାଡ଼ି ଯେଉଁ ଗାଡ଼ି ଯାଉଛି ଗାଡ଼ି ନମ୍ବର ସବୁ ଲେଖା ହେଇକି ଆଜ୍ଞା ରେଜିଷ୍ଟର କରାଯାଉଛି, ଆମର ରେଜିଷ୍ଟର ଅଛି। ଆଉ ଇନ୍ ଟାଇମ୍ ଆଉଟ୍ ଟାଇମ୍ ବି ସବୁ ପଡ଼ୁଛି। କେତେ ଘଣ୍ଟା ଡ୍ୟୁଟି ରହୁଛି? ଆମର 8 ଘଣ୍ଟା ଡ୍ୟୁଟି ସାର୍, 2-10। କେତେଟା ଷ୍ଟାଫ୍ ରହୁଛୁ? ଆମେ ଏଠି ଡେଟ୍ ରହୁଛୁ, ମୋ ସାଙ୍ଗରେ 5 ଜଣ ଆମେ ରହୁଛୁ ଏଠି। ତୁମର କିଛି ମୁଁ ଶୁଣିବାକୁ ପାଇଲି କିଛି ସିକ୍ୟୁରିଟି ବଢ଼ିଛନ୍ତି ଏଇ କରୋନା ପାଇଁକା? ଏ କରୋନା ଯୋଗୁଁ ନିୟୋଜିତ କରିଛନ୍ତି ସାର୍ 30 ଏକ୍ସଟ୍ରା 30 ଜଣ। ତା'ପରେ ଆମର ମିଶିକି କେତେ ଜଣ ରହୁ ଏବେ ଇନ ସିଫ୍ଟରେ? 18-20 ଜଣ ରହୁଛୁ। ମହାମାରୀ କରୋନା ଏବେ ଆତଙ୍କ ଖେଳାଇଛି। ସମଗ୍ର ବିଶ୍ୱ ଏବେ କରୋନା ସହିତ ଲଢ଼େଇ କରୁଛି, କିନ୍ତୁ ବେକାବୁ ଏହି ପ୍ରାଣଘାତୀ ଭୂତାଣୁ ଦିନକୁ ଦିନ ଅଧିକ ଉଗ୍ର ରୂପ ଧାରଣ କରି ଗୋଟିଏ ପରେ ଗୋଟିଏ ଦେଶକୁ ମାଡ଼ିବା ସହ ପ୍ରତିଦିନ ଶହ ଶହ ମୁଣ୍ଡ ଗଡ଼ାଇ ଚାଲିଛି। କୋଟି କୋଟି ପରିବାରର ନିର୍ବିକା ଛଡ଼ାଇ ନେଇଛି କରୋନା, ପୁଣି ସାମାଜିକ ଚଳନିରେ ଆଣିଛି ବ୍ୟତିକ୍ରମ। ଭୟରେ ଲୋକେ ଘରୁ ବାହାରି ପାରୁନାହାନ୍ତି, ସମସ୍ତଙ୍କୁ ଏକ ପ୍ରକାର ବନ୍ଦୀ କରିଦେଇଛି ଘାତକ କରୋନା। କରୋନାର ଭୟାବହତା ପାଇଁ ବନ୍ଦ ହୋଇଯାଇଛି ପୁରୀର ନିଆରା ସଂସ୍କୃତି, ସାଙ୍ଗ ପଙ୍ଗତ ଓ ସାହିଜାତ। ସଞ୍ଜ ନଇଲେ ଯେଉଁଠି ସାଙ୍ଗ ହୋଇ ଭାଙ୍ଗର ଆସରା ଜମୁଥିଲା ଏବଂ ପଙ୍ଗତ ପଡୁଥିଲା, ଆଜି ସେହି ଜାଗା ଆଖଡା ଖାଁ ଖାଁ। ପୁରୀର ଏକ ନିଆରା ସଂସ୍କୃତି ହେଉଛି ସାଙ୍ଗ ଭାଙ୍ଗ ପଙ୍ଗତ। ବିଶେଷ ଭାବେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଉପାସନା ସହିତ ଜଡିତ ସେବକ, ଯାତ୍ରୀ ପରିଚୟଧାରୀ ଏବଂ ସାତସାହି ଆଖଡା ସହିତ ସମ୍ପୃକ୍ତ ବ୍ୟକ୍ତିବିଶେଷ ସଞ୍ଜ ନଇଲେ ଜୀବନକୁ ଏକ ନୂତନ ଶୈଳୀରେ ଆଗେଇ ନିଅନ୍ତି। ଦିନ ଭରି ପରିଶ୍ରମ ଏବଂ ସଂସାର ଜଞ୍ଜାଳରୁ ଦୂରେଇ ଯାଆନ୍ତି, ସାଙ୍ଗ ହୋଇ ଜାଗା ଆଖଡାକୁ ଯାଇଥାନ୍ତି। ସେଠାରେ ବାଦାମ ସର୍ବତ ସହିତ ଶିଳରେ ବଟା ଭାଙ୍ଗ ମିଶାଯାଇ ପ୍ରସ୍ତୁତ ପଣା ପିଇଥାନ୍ତି। ଭାଇଚାରାର ଏହି ପରମ୍ପରାର ସହାବସ୍ଥାନରେ ବାର୍ତ୍ତା ବି ଦେଇଥାଏ, ସମସ୍ତେ ସମସ୍ତଙ୍କୁ ସହଯୋଗ କଲା ଭଳି ବାତାବରଣଟିଏ ଏଥିରୁ ମିଳିଥାଏ। ହେଲେ ସେ ପରମ୍ପରା ଆଜି ବନ୍ଦ ହୋଇଯାଇଛି, ଏଥିରେ କରୋନା ସାଜିଛି ବାଧକ। ଏବେ ସବୁ ଶୂନଶାନ। ଲୋକନାଥ ରୋଡ୍ର ବଡ଼ ଆଖଡା ଜାଗା, ମାର୍କଣ୍ଡେଶ୍ୱର ସାହିର ପାଣ୍ଡ ଜାଗା, ବାଲିସାହିର ହିଞ୍ଜଳା ଜାଗା, ସାତବଖରା ଆଦି ଜାଗା ଆଖଡା ବର୍ତ୍ତମାନ ଶୂନ୍ୟ ହୋଇପଡିଛି। କେହି ଏକାଠି ପାରୁନାହାନ୍ତି କିମ୍ବା ପଙ୍ଗତ ପଡୁନି, ଜାଗା ପୋଖରୀରେ ଗାଧୁଆ ବି ହେଉନି, ଭାଙ୍ଗ ସରବତର ଆସରା ଜମୁନି ବି ଜାଗାରେ, ଆଖଡାରେ କୁସ୍ତି କସରତ କରାଯାଉନି, ଗଞ୍ଜପା ଚୌସାର ଏବଂ ପଶାପାଲିରେ 6-3 ପୁଅ 9 ଡାକ ବି ଶୁଭୁନି। ସମସ୍ତଙ୍କୁ ନିଜ ନିଜ ଘରେ କରୋନା ଯେପରି ବନ୍ଦୀ କରିଦେଇଛି, ଜାଗା ଆଖଡାରେ କୁସ୍ତି କସରତ ଏବଂ ଭୋଜି ବି ହୋଇଥାଏ, ସମସ୍ତେ ଏକାଠି ବସି ଖିଆପିଆ କରିଥାନ୍ତି। ହେଲେ ବର୍ତ୍ତମାନ କରୋନା ପାଇଁ କଟକଣା ଲାଗିଥିବାରୁ ଏସବୁ ବନ୍ଦ ରହିଛି। ଯାହାକି ହେଉ, ବର୍ତ୍ତମାନ କରୋନା ମୁକାବିଲା ପାଇଁ ସରକାରଙ୍କ ପକ୍ଷରୁ ଯେଉଁ କଟକଣା ଲଗାଯାଇଛି ତାହାକୁ ସମସ୍ତେ ମାନିବା ଦରକାର ବୋଲି ଆଖଡାର ସଦସ୍ୟମାନେ ମତ ପ୍ରକାଶ କରିଛନ୍ତି। ପରିଚୟ ଦିଅନ୍ତୁ। ମୋ ନାଁ ବିଜୟ କୁମାର ସ୍ୱାଇଁ, ଇଏ ପାଣିଜାଗା ଅନୁଷ୍ଠାନର ସମ୍ପାଦକ ଅଟେ। କୁହନ୍ତୁ ବିଜୟ, କ'ଣ ଆଜି ଏଇ କରୋନା ସକାଶେ କ'ଣ ଆପଣ ଜାଗାରେ ସ୍ଥଗିତ ରଖାଯାଇଛି? ବର୍ତ୍ତମାନ ଇଏ କରୋନା ଆକ୍ରାନ୍ତ ସକାଶେ, କରୋନା ଯେଉଁ ମହାମାରୀ ସକାଶେ ବର୍ତ୍ତମାନ ଯେଉଁ ଲକଡାଉନ୍ ଚାଲିଛି, ଆମ ଜାଗା ଆଖଡ଼ାର ସବୁ କାର୍ଯ୍ୟକ୍ରମ ବନ୍ଦ ବି ଅଛି। ଆସନ୍ତା 13 ତାରିଖରେ ଯେଉଁ ହନୁମାନ ଜୟନ୍ତୀ ପାଳନ ଆମର ପ୍ରତିବର୍ଷ ଚାଲେ, ଇଏ ପୁରୀର ଗୋଟେ ଅନ୍ୟାନ୍ୟ ପରମ୍ପରା, ତେଣୁକରି ଏହି ଯେଉଁ ଚାଲିଛି ବର୍ତ୍ତମାନ ଲକଡାଉନ୍ ସମୟ, ତେଣୁକରି ଆମକୁ ଏ ସ୍ଥଗିତ ରଖାଗଲା। ଆପଣ ସଂକ୍ରାନ୍ତି ଦିନ କ'ଣ କ'ଣ ପ୍ରୋଗ୍ରାମ ବାହାରେ? ଆମର ଗୋଟେ ସଂକ୍ରାନ୍ତି ଦିନ, ପଣା ସଂକ୍ରାନ୍ତି ଦିନ ଗୋଟେ ମେଳ ବାହାରେ, ଯାହାକି ସାଇ ପରିକ୍ରମା କରନ୍ତି, ଯେ ସାଇର ନିଶାନ ଆଉ ଜାଗାର ହେଉଛି ଗୋଟେ ମହାବୀର ମୂର୍ତ୍ତି, ସାଇର ନିଜାମ ଜାଗାର ନିଜାମ ଆଉ ସାଇର ସବୁ ମଲ୍ଲ ଯୋଦ୍ଧାମାନେ ଏମିତି ତାଙ୍କର ସବୁ ପ୍ରଦର୍ଶନୀ ଦେଖିକି ସାହି ପରିକ୍ରମା କରନ୍ତି। ଆଉ ଏଠି ପଣାର ଆୟୋଜନ ହୁଏ, ଏଠି 200 ଲୋକଙ୍କର ପଣା ଆୟୋଜନ ହୁଏ ସମସ୍ତଙ୍କୁ। ଏଠି ଗୋଟେ ମାହୋଲ, ମେଳା ମୌଜର ଗୋଟେ ମାହୋଲ ଥାଏ। ବର୍ତ୍ତମାନ ଏଇ ବର୍ଷ ତାକୁ ବନ୍ଦ କରାଦିଆଗଲା। ପୁରୀ ସହରବାସୀ କ'ଣ ଶାସନ ବାର୍ତ୍ତା ଦେବେ? ପୁରୀ ସହରଙ୍କୁ ବାର୍ତ୍ତା ଦେଉଛି ଯେ ଏଇ ମହାମାରୀ ଆକ୍ରାନ୍ତରେ ପଣା ସଂକ୍ରାନ୍ତିରେ ଯାହା ଦିଅଙ୍କର ବିଧି ଅନୁଯାୟୀ ଯେତିକି କାର୍ଯ୍ୟକ୍ରମ କରିବା କଥା, ଯେଉଁଠି ଅଧିକ କରିବା କଥା ଛୋଟ କମ୍ ଆକାରରେ ପୂଜା କରାଯାଉ, ଆଉ ବର୍ତ୍ତମାନ ଆକୁ ଲକଡାଉନ୍ ପାଳନ କରାଯାଉ। ଆଉ ସରକାରଙ୍କ ସହିତ
ସହଯୋଗ କରନ୍ତୁ। ପଣା ସଂକ୍ରାନ୍ତିଟା ଯେଉଁଭଳିଆ ଆୟୋଜନ ହୁଏ ତାକୁ ଜମା କରନ୍ତୁନି ଏଇ ବର୍ଷ। କେବଳ ଦିଅଙ୍କର କାମ, ଯେତିକି ପୂଜା ଖାଲି ବିଧି ଅଛି ସେତିକି କରାଯାଉ। ପରିଚୟ ଦିଅନ୍ତୁ ଆପଣ ନା। ମୋ ନାଁ ପୁରୁଷୋତ୍ତମ ମିଶ୍ର। ଏ କରୋନା ସଂକ୍ରାନ୍ତ କ'ଣ କ'ଣ ଆପଣ ଜାଗାରେ କରାଯାଇଛି କୁହନ୍ତୁ। କରୋନା ସଂକ୍ରାନ୍ତ ସମସ୍ତ କାର୍ଯ୍ୟ ବନ୍ଦ ହୋଇଛି। ତାପରେ ଠାକୁରଙ୍କ ରୋଷେଇ ହୁଏ, ପୂଜା ହୁଏ, ସେଇଟା ସୀମିତ ଆକାରରେ କରାଯାଇଛି। ସଂକ୍ରାନ୍ତି ଆସିଛି ଯେଉଁ ହନୁମାନ ଜୟନ୍ତୀ ସେ ତା'ର ହୁମ ହେବ, ସେଇଟା ହୁମ ହେବ, ସତା ଭୋଗ ହେବ, ପଣା ଭୋଗ ହେବ, ଯାହା ସୀମିତ ଆକାରରେ ହେବ। ଆଉ ସମୂହ ଯେଉଁ କୁସ୍ତି ହୁଏ, ପରମ୍ପରା ଯାହା ଅଛି ସେଗୁଡ଼ା ସବୁ ବନ୍ଦ କରାଯିବ। ଆପଣ ଭାବୁନାହାନ୍ତି ଲୋପ ପାଇଦେବେ ବୋଲି? ନାଇଁ, ଲୋପ ପାଇଦେଲି ମୁଁ ମୋର ଆଶା ନୁହେଁ। କାରଣ ଏଇ କରୋନା ବେମାରଟା ଅଛି, ସରକାର ନିୟମ ମାନୁଛୁ। କରୋନା ବେମାରୀ ପଡ଼ିଲା ପରେ ପୁନର୍ବାସ ମନ୍ଦିର ଯାହା ଯିବ। ଆମର ପଣା ସଂକ୍ରାନ୍ତି କ'ଣ କ'ଣ ହୁଏ? ଆପଣଙ୍କ ପଣା ସଂକ୍ରାନ୍ତି ଆପଣ ସତା ହୁଏ, ପଣା ଭୋଗ ହୁଏ, ହୁଁ ହୁଏ, କୁସ୍ତି ଖେଳ କୁସ୍ତି ପିଲା ଲଢ଼ନ୍ତି। ହବ ତ ନା ହବନି? ନାଇଁ ହବନି। ଆସନ୍ତା 26 ତାରିଖରୁ ଆରମ୍ଭ ହେବ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଚନ୍ଦନ ଯାତ୍ରା। ବାହାର ଚନ୍ଦନ ଯାତ୍ରାରେ ପବିତ୍ର ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିବେ ମହାପ୍ରଭୁ। ଏଥିସହ ଶ୍ରୀକ୍ଷେତ୍ରର ପଞ୍ଚମହାଦେବ ମଧ୍ୟ ଜଳ କ୍ରୀଡ଼ା କରିବେ। ଏହି ଉପଲକ୍ଷେ ଠାକୁରଙ୍କ ନନ୍ଦା ଓ ଭଦ୍ରା ଚାପ ନିର୍ମାଣ ନିମନ୍ତେ ଆରମ୍ଭ ହୋଇଛି ପ୍ରସ୍ତୁତି। ପରମ୍ପରା ଅନୁଯାୟୀ ଚୈତ୍ର ପୂର୍ଣ୍ଣିମାରେ ନରେନ୍ଦ୍ର ପୁଷ୍କରିଣୀ ମଧ୍ୟରେ ବୁଡ଼ି ରହିଥିବା 5 ଡଙ୍ଗାକୁ କଢ଼ାଯାଇଛି। ଶ୍ରୀମନ୍ଦିରର ଭୋଇ ସେବକମାନେ ବୁଧବାର ଦିନ ଡଙ୍ଗା ଗୁଡ଼ିକୁ ଉପରକୁ ଉଠାଇଛନ୍ତି। ଭୋଇ ସର୍ଦ୍ଦାର ରବି ଭୋଇଙ୍କ ନେତୃତ୍ୱରେ ସେବକମାନେ ଡଙ୍ଗା ଗୁଡ଼ିକୁ ପାଣିରୁ ବାହାର କରିଛନ୍ତି। ଏହି ଡଙ୍ଗା ଗୁଡ଼ିକୁ ଘଷାଯାଇ ସଫା କରାଯାଇଛି। ପରେ ଏହି ଡଙ୍ଗାରେ ରାଳ ଲଗାଯିବ। ରାଳ କାମ ସରିବା ପରେ ଅନ୍ୟାନ୍ୟ ଆନୁଷଙ୍ଗିକ କାମ କରାଯାଇ ଡଙ୍ଗାକୁ ରଙ୍ଗ ଦିଆଯାଇ ଚାପ ଲାଗି ପ୍ରସ୍ତୁତ କରାଯିବ। 2 ଲେଖାଏଁ ଡଙ୍ଗାକୁ ଯୋଡ଼ି ଚାପ ତିଆରି କରାଯିବ ବୋଲି ଭୋଇ ସର୍ଦ୍ଦାର ରବି ଭୋଇ ମତ ପ୍ରକାଶ କରିଛନ୍ତି। ମୋ ନାଁ ରବି ଭୋଇ, ମୁଁ ଭୋଇ ସର୍ଦ୍ଦାର। ଆମେ ପୂର୍ଣ୍ଣିମା ତିଥିରେ 5 ନାଁ ନନ୍ଦା ଭଦ୍ରା ଏବଂ ବଞ୍ଜିତ୍ରୀ ନାଁ ବୁଡ଼ି ରହିଥାଏ। ଏହି ପୂର୍ଣ୍ଣିମା ତିଥିରେ ଆମେ ଉପରକୁ କାଢ଼ୁ ଏବଂ ହଳଦୀବାଳି ଦିନ ମହାପ୍ରଭୁଙ୍କର ଚାପ ସରିସାରିବା ପରେ ଆମେ ନରେନ୍ଦ୍ର ପୁଷ୍କରିଣୀ ବୁଡ଼ି ଦେଉ। ଓ ଆମର ଏବେ ଉଠିସାରିବା ପରେ ପିଛୁ ରାଳ ଏବଂ ମରାମତି ସରିସାରିବା ପରେ ଆମର ମହାରାଣା ସେବକମାନେ ଆସିବେ ଏବଂ ଚାପ କାର୍ଯ୍ୟ ଧାରଣା ପଡ଼େ ଏବଂ ଚାପ କାର୍ଯ୍ୟ ଆରମ୍ଭ ହୁଏ। କାଢ଼ିଆ ପ୍ରସ୍ତୁତି ବର୍ତ୍ତମାନ ଆମେ ଏଇ ତିଥିରେ ଆରାରି ଆମେ ଭୋଇ ଭାଇମାନଙ୍କୁ ନେଇକି 3 ରଥର ଆମେ ମିଶିକିରି ଆମେ ଏଠି ଅଛୁ। ଆମେ ସମସ୍ତେ ମିଶିକିରି ଏଠି ଦୌଡ଼ି ଉପରକୁ ଡଙ୍ଗା କାଢ଼ୁଛୁ। ଯେଉଁଦିନ ଏବେ ବି ମହାପ୍ରଭୁଙ୍କର ଯେଉଁଦିନ ଯେଉଁ କାର୍ଯ୍ୟ ହେବା କଥା ନୀତିକାନ୍ତି ଅନୁସାରେ ଶିଖ ଚାଲିଛି, ମହାପ୍ରଭୁଙ୍କର ଏଇ ଯେଉଁ ବିପଦି କରୁଣା ବିପଦି ମହାପ୍ରଭୁ ଏ ବିପଦରୁ ଉଦ୍ଧାର କରିବେ ଏବଂ ଆଶା ଏବଂ ବିଶ୍ୱାସ ମହାପ୍ରଭୁ ଏ ଯାତ୍ରା ସୁରୁଖୁରୁରେ ସିଏ ହିଁ ସମ୍ପାଦନ କରିବେ। ଜୟ ଜଗନ୍ନାଥ। ଆସନ୍ତୁ ନେବା ଟିକେ ବିରତି, ବିରତି ପରେ ଅନ୍ୟାନ୍ୟ ଖବର। ଆପଣ ଜଣେ ଗ୍ରାଜୁଏଟ, ଚାକିରି ପାଇବାରେ ଅସୁବିଧା ହେଉଛି କି? ଇଂରାଜୀ କହିବାରେ ଅସୁବିଧା ହେଉଛି କି? ଇଂରାଜୀ ପାଇଁ ଇଣ୍ଟରଭ୍ୟୁରେ ଅସଫଳ ହେଉଛନ୍ତି କି? ଆପଣ ଭାବୁଛନ୍ତି କି ଆପଣ କମ୍ ପାଠ ପଢ଼ିଛନ୍ତି, ଇଂରାଜୀ କହିପାରିବେନି, ଇଂରାଜୀ ଭାଷାରେ ଦକ୍ଷତା ନାହିଁ? ଏବେ ଏହିସବୁ ସମସ୍ୟାର ଅନ୍ତ ଘଟାଇବା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ଅକ୍ସବ୍ରିଜ୍ କମ୍ୟୁନିକେସନ୍ ସେଣ୍ଟର, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପଛପାର୍ଶ୍ୱ, ସିଆଇ ଲେନ୍, ପୁରୀ ସହରରେ ଅଦ୍ୱିତୀୟ ଅକ୍ସବ୍ରିଜ୍ କମ୍ୟୁନିକେସନ୍ ସେଣ୍ଟର, ଯାହାକି ବ୍ରିଟିଶ ଆକ୍ସେଣ୍ଟ ସହ ଗୃହିଣୀ ଓ କୁନି କୁନି ପିଲାମାନଙ୍କ ପାଇଁ ସହଜରେ କଥିତ ଇଂରାଜୀ ଶିକ୍ଷାର ସମ୍ପୂର୍ଣ୍ଣ ସୁଯୋଗ ପ୍ରଦାନ କରୁଛି। ଏଥିସହ ଅତ୍ୟାଧୁନିକ ଇଂଲିଶ ଲ୍ୟାବ୍, ଗ୍ରୁପ୍ ଡିସ୍କସନ୍, ମକ୍ ଇଣ୍ଟରଭ୍ୟୁ, ସୋ ଆଙ୍କରିଂ, ନ୍ୟୁଜ୍ ରିପୋର୍ଟିଂ, ପର୍ସନାଲିଟି ଡେଭଲପମେଣ୍ଟ କ୍ଲାସେସ୍, ଫଙ୍କସନାଲ୍ ଗ୍ରାମାର, ବିଭିନ୍ନ ସ୍ପୋକେନ୍ ଆକ୍ଟିଭିଟିଜ୍ ଏବଂ ନିଯୁକ୍ତିର ନିର୍ଭରଯୋଗ୍ୟ ସୁଯୋଗ ପ୍ରଦାନ ପାଇଁ ଏଠାରେ ଶିକ୍ଷାଦାନ ଦିଆଯାଉଛି। ଆଉ ଡେରି କାହିଁକି? ଆଜି ହିଁ ଯୋଗାଯୋଗ କରନ୍ତୁ 9338826986174998। Celebrate your special days with us at our exotic beach wedding destination. Mahudadhi Palace offers the perfect venue for your special days by the beach. Let us design your dream wedding from inception to execution, just like the way you want it. Enjoy your special days with your near and dear ones with the rhythm of serene waves with us at our heritage resort in Puri. Contact 90900-93466. ପାସେଞ୍ଜର ଅଟୋ ଏବଂ ଡାଲା ଅଟୋକୁ କିପରି ଡେଲିଭରି ପରେ ବନ୍ଦ
समस्त वर्गर महिला और झील मानक खुशी खबर पूरी सहर बस स्टैंड आउटगेट संजीवनी हॉस्पिटल चैतन्य विहार निकट में नूतन भाव खोल सेलुरेटा बुटिक एवं सैलून एठारे सुलभ मूल्य महिला और झील मानक निम्ते पार्टीवेयर पार्टी बैग पार्टी पे अर्नामेंट विभिन्न किस्म शाढ़ी लंग कुर्ती शर्ट कुर्ती जीन्स पैंट लेगिंग जेगिंग हॉट पैंट टॉप्स इत्यादि एवं गिफ्ट आइटम खेलना कॉस्मेटिक नाइट इत्यादि सुलभ मूल्य रे मिले एवं एथसहित हर्बल मेथड रे स्किन ट्रीटमेंट हेयर ट्रीटमेंट ब्राइडल मेकअप बॉडी स्पा स्ट्रेटनिंग एवं डिजाइन रे हेयर कटिंग करा जे तेमे थरे आसंतु विश्वस्त एवं सर्व पुरातन लुगा शोरूम संतोष एवं नुआ रंग रूप एवं नुआ स्थान रे न्यू संतोष नाम रे खोला जाइछि एठारे शूटिंग स्टार्टिंग सह उभय जेंट्स एंड लेडीज गार्मेंट उपलब्ध सहित विमल ड्रायमंड क्रासिम इंटेग्रिटी लॉमेन मयूर और अरविंद भाई ब्रांड सुटिंग सेटिंग रेडीमेड सह ब्रांडेड कॉस्मेटिक उपलब्ध तेरे थे बुले आसतु ना न्यू संतोष मौसमा टेम्पल नियर साहू सुपर बजार ब्रांड रोड पूरी विरती परे आपण मानको स्वागत आसंतु जानिबा आम शहर रो किछि घटना दुर्घटना और अपराध बेन भाबे देसी मद बिक्री करबा अभियोग रे अबकारी थाना पुलिस जणु को गिरफ करी कोर्ट चालन करछंदी अबकारी सूत्र रु प्रकाश जे 47 वर्षीय सिबे थाना अंतर्गत बालीनोलिया साहिरो सोडोपिल्ली गौरांग बेन भाबे देसी मद बिक्री करथले अबकारी पुलिस विशेष सूत्र रु खबर पाई सोडोपिल्ली गौरांग ठारु 4 लीटर 700 ग्राम देसी मद जब्त करी 52 ए ओडिसा अबकारी एक्ट रे एक मामला रुजु करी गिरफ करी कोर्ट चालन करा जैछि एक अजणा वृद्ध को 108 आंबुलांस उद्धार करी सदर मुख्य चिकित्सालय रे भर्ती करछंदी गोप चारि छक ठारी जणे वृद्ध गुरुतर अवस्था रे पड़ी रहिथिले सेठाकार स्थानीय लोके देखी 108 आंबुलांस को कॉल करथिले आंबुलांस आसी वृद्ध को उद्धार करी सदर मुख्य चिकित्सालय रे भर्ती करथिले खबर लेखाबा बेळो को तांकर कोनोसी परिचय जणा पड़ी नाही सत्यनारायण देव मंदिर दोलबेदी कोणठारे दिन दरिद्र दुखी रंगी ओ असहाय भिक्षुक मानंकु प्रत्येक मध्यानरे अन्नदान करा जाउछि प्रतिदिन बहु संख्यारे अपूर्त व्यक्ति प्रभुक प्रसाद सेवन करिपारुछन्ति जदि केहि बदान्य धर्म प्राण भक्ति एहि अन्नदान रूपक महादानरे सहयोग करबाकु चाहन्ति तेबे श्री सत्यनारायण देव परिचालना कमिटी कर्मकर्ता मानक सह जोगाजोग करबाकु अनुरोध श्री श्री सत्यनारायण मंदिर परिचालना कमिटी दोलविधि पुरी एथर समय हो जाइछि कार्यक्रम को एठी रखुछु नमस्कार पुणि देखा आसंता काली ठीक एही समय रे एही चैनल रे आपनको प्रिय कार्यक्रम आईना रे आम सहित जोगाजोग करिबार ठिकणा परिचालना निर्देशक आईना कार्यालय दत्तोटा पुरी फोन नंबर 9437185969 और 06752228058